ବହୁତ ଦିନର ପୂର୍ବରୁ ଉତ୍ତମପୁର ନାମକ ରାଜ୍ୟରେ ଜଣେ କ୍ରୋଧୀ ରାଜା ଶାସନ କରୁଥିଲେ। ତାଙ୍କର 2 ଜଣ ପୁଅ ଥିଲେ। 2 ଜଣ ରାଜକୁମାରଙ୍କ ମଧ୍ୟରୁ ସାନ ପୁଅ ଜଣକ ଶାନ୍ତ ସ୍ୱଭାବର ହୋଇଥିବା ବେଳେ ବଡ଼ପୁଅ ରାଜାଙ୍କ ଭଳିଆ କ୍ରୋଧୀ ଓ ଉଦଣ୍ଡ ସ୍ୱଭାବର ଥିଲେ। ରାଜା ବଡ଼ପୁଅକୁ ଅଧିକ ସ୍ନେହ କରୁଥିଲେ ଏବଂ ତାକୁ ହିଁ ପରବର୍ତ୍ତୀ ରାଜା କରିବାକୁ ଇଚ୍ଛା କରୁଥିଲେ। କିନ୍ତୁ ରାଜ୍ୟର ପ୍ରଜାମାନଙ୍କର ପସନ୍ଦ ଥିଲା ସାନ ପୁଅ। ରାଜାଙ୍କର ମନ୍ତ୍ରୀ ଜଣକ ବହୁତ ଚତୁର। ସିଏ ରାଜାଙ୍କର ମନୋଭାବନାକୁ ଜାଣିଥିଲେ ଏବଂ ପ୍ରଜାମାନଙ୍କର ହିତ ପାଇଁ ବିଚିନ୍ତା କରୁଥିଲେ। ମନ୍ତ୍ରୀ ରାଜାଙ୍କୁ ପରାମର୍ଶ ଦେଇ କହିଲେ, ରାଜକୁମାରମାନେ ବିଦ୍ୟା ଗ୍ରହଣ ସାରି ଗୁରୁ ଆଶ୍ରମରୁ ଫେରିବା ପରେ ରାଜ୍ୟବାସୀଙ୍କର ସମ୍ମୁଖରେ 2 ଜଣଙ୍କର ପରୀକ୍ଷା କରିବାକୁ ଏବଂ ଯିଏ ଯୋଗ୍ୟ ବିବେଚିତ ହେବ ସିଏ ହିଁ ପରବର୍ତ୍ତୀ ରାଜସିଂହାସନର ଯୋଗ୍ୟ ବ୍ୟକ୍ତି ହେବ। ରାଜାଙ୍କର ଇଚ୍ଛା ନଥିଲେ ବି ମନ୍ତ୍ରୀଙ୍କର ପରାମର୍ଶକୁ ରଖିଲେ ଏବଂ ରାଜକୁମାରମାନଙ୍କର ପରୀକ୍ଷା ପାଇଁ ଆୟୋଜନ କରିବାକୁ ଆଦେଶ ଦେଲେ। ପରୀକ୍ଷା ନିମନ୍ତେ ମନ୍ତ୍ରୀ ଗୋଟିଏ ମ୍ୟାଜିକ୍ ଗୃହର ନିର୍ମାଣ କରାଇଥିଲେ, ଯେଉଁଥିର କବାଟରେ କିଛି ବି ତାଲା ନଥିଲା। ତାହା ଗଣିତର କିଛି ମ୍ୟାଜିକ୍ ନମ୍ବର ସାହାଯ୍ୟରେ ଖୋଲିହେବ ବୋଲି ପ୍ରଚାର ହୋଇଗଲା। ଏହି କଥା ରାଜକୁମାରମାନଙ୍କର କାନରେ ମଧ୍ୟ ପଡ଼ିଲା। ବଡ଼ ରାଜକୁମାର ବଜାରରେ ମିଳୁଥିବା ସବୁ ପ୍ରକାରର ଗଣିତର ପୁସ୍ତକ ଆଣି ପଢ଼ିବାକୁ ଲାଗିଲା। ସାନ ରାଜକୁମାର କିଛି ନକରି ତା ନିଜ କାମରେ ବ୍ୟସ୍ତ ରହିଲା। ଶେଷରେ ପରୀକ୍ଷାର ଦିନ ଆସିଲା। ରାଜା ପ୍ରଜାମାନଙ୍କର ସମ୍ମୁଖରେ 2 ରାଜକୁମାରଙ୍କୁ ସେହି ଘର ଭିତରେ ରଖି କବାଟକୁ ବନ୍ଦ କରିଦେଇ କହିଲେ, ଯିଏ ଆଗ କବାଟ ଖୋଲି ଆଗ ବାହାରିବ ସେ ରାଜ୍ୟର ରାଜା ହେବ। ବଡ଼ ରାଜକୁମାର ନିଜ ସହ କିଛି ପୁସ୍ତକ ଲୁଚେଇ ନେଇ ଆସିଥିଲା। ସିଏ ପୁସ୍ତକ ବାହାର କରି ପଢ଼ିବାକୁ ଲାଗିଲା। ସାନ ପୁଅ ଶାନ୍ତ ଭାବରେ ବସି ରହିଲା। କିଛି ସମୟ ପରେ ସାନ ପୁଅ ଉଠିଯାଇ କବାଟକୁ ଆସ୍ତେ କରି ଧକ୍କା ଦେଲା। କବାଟ ଖୋଲିଗଲା ଏବଂ ସିଏ ବାହାରକୁ ବାହାରି ଆସିଲା। ରାଜା ଏହା ଦେଖି ସାନ ରାଜକୁମାରଙ୍କୁ ବିଜେତା ଘୋଷଣା କରିଲେ। ରାଜ୍ୟବାସୀ ଏହା ଶୁଣି ଆନନ୍ଦିତ ହେଲେ। ପ୍ରଜାମାନଙ୍କର ଖୁସିରେ ମନ୍ତ୍ରୀ ମଧ୍ୟ ଖୁସି ହେଲେ। ଶେଷରେ ସମସ୍ତେ ଜାଣିବାକୁ ପାଇଲେ କବାଟ ଖୋଲିବା ପାଇଁ କିଛି ବି ନଲେଜର ଆବଶ୍ୟକତା ନଥିଲା, କେବଳ ସଜାଗ ହୋଇ ଦେଖିବାର ଥିଲା। ମନ୍ତ୍ରୀ 2 ରାଜକୁମାରଙ୍କ ମଧ୍ୟରୁ କିଏ ଅଧିକ ସଜାଗ ଜାଣିବାକୁ ଏହି ପରୀକ୍ଷା କରିଥିଲେ। ସଜାଗ ମଣିଷ ହିଁ ପ୍ରଜାମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିପାରିବେ। କାହାଣୀଟି ଏଇଠି ସମାପ୍ତ ହେଲା। ଧନ୍ୟବାଦ।